ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାରର ଏକ ଗହଣା ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଖନ୍ତାପଡ଼ା ବଜାରର ସୁବର୍ଣ୍ଣେଶ୍ୱରୀ ଜୁଏଲାରୀର ମାଲିକ ଦୋକାନ ବନ୍ଦ କରି ଯିବା ପରେ ଦୁର୍ବୃତ୍ତମାନେ ଦୋକାନର ଆଜବେଷ୍ଟ ଭାଙ୍ଗି ଭିତରକୁ ପଶି ସୁନା ଓ ରୂପା ଗହଣା ଚୋରି କରି ନେଇଯାଇଥିଲେ। ଜୁଏଲାରୀ ମାଲିକ ସକାଳେ ଦୋକାନ ଖୋଲିବାକୁ ଆସି ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଚୋରି ସମ୍ପର୍କରେ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାଧିକାରୀ କୃଷ୍ଣଚନ୍ଦ୍ର ପଲେଇ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଆସନ୍ତାକାଲି ବୁଧବାର ରାତିରେ ଚୋରି ଆଗ ଥର ଯେଉଁ ପଶିଥିଲେ ସାମ୍ନା ଚାବି କାଟିକି ସର୍ତ୍ତ କାଟିକି ବସିଥିଲେ, ପଛ ଦ୍ୱାରା ଯେଉଁ ଏବେ ଯେଉଁ ଚୋରି ହେଇଛି ଆଡ଼ଜଷ୍ଟ ଭାଙ୍ଗିକି ବସିଥିଲେ।